ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାମ ହେଉଛି ସାହିତ୍ୟ ସିନ୍ଧୁ SBS total. ତ ଆଜି ଆମେ ଫାର୍ଷ୍ଟ ସେମିଷ୍ଟାର, ଯାହାକି ଓଡ଼ିଆ ଅନର୍ସ ଫାର୍ଷ୍ଟ ସେମିଷ୍ଟାରର ଆମର କୋର୍ ୱାନ୍ ବା ପେପର୍ ୱାନ୍ର ଆମେ ଦେଖିବା ଆଜି ୟୁନିଟ୍ ଟୁରୁ ସାରଳା ସାହିତ୍ୟ। ଅଲରେଡ଼ି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଲରେଡ଼ି ଆଲୋଚନା କରାଯାଇଛି ପ୍ରାକ୍ ସାରଳା ସାହିତ୍ୟର, ଆମେ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଦେଖିଛେ। ତ ସେଇ ତାର ୟୁନିଟ୍ ଟୁ ଆଜି ଦେଖିବା, ଯାହାକି ସାରଳା ସାହିତ୍ୟ, ସାମାଜିକ, ସାଂସ୍କୃତିକ ଓ ସାହିତ୍ୟିକ ମୂଲ୍ୟ ତାର ରହିଛି। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଦେଖିବା, ଯାହାକି ଆମେ ପ୍ରଶ୍ନ ଉତ୍ତର ସହ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଆ ସାହିତ୍ୟର ଆଦିକବି କିଏ? ତ ସମସ୍ତେ ଜାଣିଛନ୍ତି କ'ଣ ନା ଓଡ଼ିଆ ସାହିତ୍ୟର ଆଦିକବି ହେଉଛନ୍ତି ସାରଳା ଦାସ। ସାରଳା ଦାସ କେଉଁ ଉପାଧିରେ ଭୂଷିତ ଥିଲେ? ସାରଳା ଦାସ ଶୂଦ୍ରମୁନି ଉପାଧିରେ ଭୂଷିତ ଥିଲେ। ସାରଳା ଦାସ କେଉଁ ଗଜପତି ରାଜାଙ୍କ ସମକାଳୀନ କବି ଥିଲେ? ସାରଳା ଦାସ ଗଜପତି କିଏ ଆମର? କପିଳେନ୍ଦ୍ର ଦେବଙ୍କ ସମକାଳୀନ ମହାକବି। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ସାରଳା ଦାସଙ୍କ ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସଙ୍କ ଆରାଧ୍ୟ ଦେବୀ କିଏ? ସାରଳା ଦାସଙ୍କ ଆରାଧ୍ୟ ଦେବୀ ଶାରଳା ଠାକୁରାଣୀ। ସାରଳା ଦାସଙ୍କ ପୂର୍ବଜନ୍ମ ବା ଜାତି ସ୍ମରତ୍ୱ କଥା କେଉଁ ଗ୍ରନ୍ଥରୁ ଜଣାପଡ଼େ? ସାରଳା ଦାସଙ୍କ ଜାତି ସ୍ମରତ୍ୱ କଥା ମହାଭାରତର ସ୍ୱର୍ଗାରୋହଣ ପର୍ବରୁ ଜଣାପଡ଼େ। ସାରଳା ଦାସଙ୍କ ଧର୍ମମତ କ'ଣ? ସାରଳା ଦାସଙ୍କ ଧର୍ମମତ ହେଉଛି ଶାକ୍ତ ଧର୍ମ। ମାଟିର ମହାକବି ସାରଳା ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ମାଟିର ମହାକବି ସାରଳା ଦାସ ଜଙ୍ଗେରପୁର ବା ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏହି ଗ୍ରାମଟିର ନାମ ଥିଲା ବାରସ୍ୱତୀ ବୋଲି ସାରଳା ଦାସ ଲେଖିଛନ୍ତି। ଶୂଦ୍ରମୁନି ସାରଳା ଦାସ କପିଳେନ୍ଦ୍ର ଦେବଙ୍କ କେଉଁ ସୈନ୍ୟ ବାହିନୀରେ ଜନୈକ ସୈନିକ? ଶୂଦ୍ରମୁନି ସାରଳା ଦାସ ଥିଲେ କପିଳେନ୍ଦ୍ର ଦେବଙ୍କ ଦାକ୍ଷିଣାତ୍ୟ ସେନା ବାହିନୀର ଜନୈକ ସୈନିକ। ସାରଳା ଦାସ ଠାକୁରାଣୀଙ୍କ ଆଶୀର୍ବାଦ ଲାଭ କଲା ପରେ ତାଙ୍କର କବିତ୍ୱ ସୃଷ୍ଟି ହୋଇଥିଲା ଜଣେ ନା, କିନ୍ତୁ ପୂର୍ବରୁ ସେ ସୈନିକ ହିଁ ଥିଲେ। ସାରଳା ଦାସଙ୍କ ମଠ କେଉଁଠି ଅବସ୍ଥିତ ଥିଲା? ଜନଶ୍ରୁତି ଅନୁଯାୟୀ ତେନ୍ତୁଳିପଦା ବା ବଡ଼ ସାରୋଳ ଗ୍ରାମରେ ଅବସ୍ଥିତ ମୁନି ଗୋସେଇଁ ମଠ ଥିଲା ତାଙ୍କର ଆଶ୍ରମ। ସାରଳା ଦାସଙ୍କର ଦେହାନ୍ତ କେବେ ହୋଇଥିଲା? ସାରଳା ଦାସଙ୍କର ଦେହାନ୍ତ ମାଘ ସପ୍ତମୀ ତିଥିରେ ହୋଇଥିଲା। ସାରଳା ଦାସ କେଉଁ ବୃତ୍ତରେ ପୁରାଣମାନ ରଚନା କରିଥିଲେ? ସାରଳା ଦାସ ଦାଣ୍ଡି ବୃତ୍ତରେ ପୁରାଣମାନ ରଚନା କରିଥିଲେ। ମହାଭାରତ ପର୍ବ ସଂଖ୍ୟା କେତେ? ମହାଭାରତର ପର୍ବ ସଂଖ୍ୟା 18। କପିଳେନ୍ଦ୍ର ଦେବଙ୍କ ସାମ୍ରାଜ୍ୟ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ଗଜପତି କପିଳେନ୍ଦ୍ର ଦେବ ହେଲେ ସୂର୍ଯ୍ୟବଂଶର ପ୍ରଥମ ଦିଗ୍ବିଜୟୀ, ଲୋକପ୍ରିୟ, ପ୍ରଜାବତ୍ସଳ ନରପତି, ଯାହାଙ୍କ ଜନ୍ମ 1435, ମୃତ୍ୟୁ 1467। ସେ ଓଡ଼ିଶାର ଭୌଗୋଳିକ ସୀମା ଗଙ୍ଗାଠାରୁ ଗୋଦାବରୀ ଯାଏଁ ବିସ୍ତୃତ କରିଦେଇଥିଲେ ତାଙ୍କର ସାମ୍ରାଜ୍ୟର ସୀମା। କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଓଡ଼ିଶାର କେଉଁ ଧର୍ମ ପ୍ରଚଳିତ ଥିଲା? କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଓଡ଼ିଶାରେ ଶୈବ ଧର୍ମ, ଶାକ୍ତ ଧର୍ମ, ବୌଦ୍ଧ, ସହଜିଆ ଓ ନାଥ ଧର୍ମ ପ୍ରଚଳିତ ଥିଲା। ସାରଳା ଦାସଙ୍କ ଜ୍ୟେଷ୍ଠ ଭାଇଙ୍କର ନାମ କ'ଣ? ସାରଳା ଦାସଙ୍କ ଜ୍ୟେଷ୍ଠ ଭାଇଙ୍କର ନାମ ପରଶୁରାମ। ସେ ଚିତ୍ରୋତ୍ପଳା ନଦୀରେ ଘାଟିଆ ଭାବରେ କାର୍ଯ୍ୟ କରୁଥିଲେ ବୋଲି ପ୍ରକାଶ କରାଯାଇଛି। କିଏ ଓଡ଼ିଆ ଭାଷାରେ ପ୍ରଥମ ଶକ୍ତି ପରୀକ୍ଷା କରିଥିଲେ? ଶୂଦ୍ରମୁନି ସାରଳା ଦେବୀ ଶାରଳାଙ୍କ କରୁଣା ଲାଭ କରି ଓଡ଼ିଆ ଭାଷାରେ ପ୍ରଥମେ ଶକ୍ତି ପରୀକ୍ଷା କରିଥିଲେ। ସାରଳା ମହାଭାରତର ପଦ ସଂଖ୍ୟା କେତେ? ସାରଳା ମହାଭାରତର ପଦ ସଂଖ୍ୟା 1,40,000। ସାରଳା ଦାସଙ୍କର କୌଳିକ ସଂଜ୍ଞା କ'ଣ ଥିଲା? ସାରଳା ଦାସଙ୍କ କୌଳିକ ସଂଜ୍ଞା ପରିଡ଼ା ଥିଲା। ସେ ଜାତିରେ ଚଷା ଥିଲେ। କବି ସାରଳା ଦାସ ଚଣ୍ଡୀ ପୁରାଣକୁ କିପରି ଗ୍ରହଣ କରିଛନ୍ତି? କବି ସାରଳା ଦାସ ଚଣ୍ଡୀ ପୁରାଣକୁ ଭାଗବତ ଅର୍ଥାତ୍ ବିଷ୍ଣୁଙ୍କ ପୁରାଣ ଭାବରେ ଗ୍ରହଣ କରିଛନ୍ତି। ତାଙ୍କର ମତରେ ସ୍ୱୟଂ ଚଣ୍ଡୀ ହେଉଛନ୍ତି ବିଷ୍ଣୁଙ୍କ ଅବତାର। ସାରଳା ମହାଭାରତରେ ବର୍ଣ୍ଣିତ ବ୍ରାହ୍ମଣଙ୍କ ବେଶଭୂଷା କିପରି ଥିଲା? ସାରଳା ମହାଭାରତରେ ବର୍ଣ୍ଣିତ ବ୍ରାହ୍ମଣମାନଙ୍କ ବେଶଭୂଷା ଭାବେ କାନ୍ଧରେ ପଇତା, ଦ୍ୱାଦଶ ଚିତା, ତ୍ରିକଚ୍ଛ ବସନ, ହସ୍ତରେ କୁଶବଟୁ, କଡ଼ୁ ଓ ତମ୍ବାପାତ୍ର, ଗଳାରେ ତୁଳସୀ ମାଳ ଏବଂ ହାତରେ ଜପାମାଳି ଶୋଭା ପାଉଥିଲା। ସାରଳା ମହାଭାରତର ଶବରମାନଙ୍କର ବେଶଭୂଷା କିପରି ଥିଲା? ସାରଳା ମହାଭାରତରେ ବର୍ଣ୍ଣିତ ଶବରମାନଙ୍କର ବେଶଭୂଷା ଭାବେ ଆମର ଧମଣା କାଠର ଧନୁ, କଣ୍ଟା ବଉଁଶ ଗୁଣ, ଜାଳି ଆଭରଣ, ଫିରିକି ନାରାଚ, ତୁଣୀର ଗୁଞ୍ଜ, ଗରଗଡ଼ ମାଳି, କୋଇଲି ସତା ପଇତା, କୁମୁଦ ଆଲାଲ, ଉତ୍ତରୀ ପ୍ରଭୃତି ବର୍ଣ୍ଣନା ବେଶ୍ ଚିତ୍ତାକର୍ଷକ ହୋଇଛି। ପ୍ରାଚୀନ ଓଡ଼ିଶାରେ ପରିଡ଼ା ଅର୍ଥ କ'ଣ ଥିଲା? ପ୍ରାଚୀନ ଓଡ଼ିଶାରେ ପରିଡ଼ା ଏକ ବୀର ଜାତିର ସଂଜ୍ଞା ଥିଲା। ଏବେ ମଧ୍ୟ ପରିଡ଼ା ସଂଜ୍ଞା ଧରି ଖଣ୍ଡାୟତ ଜାତିରୁ ବହୁ ପରିବାର ଓଡ଼ିଶାରେ ବସବାସ କରିଆସୁଛନ୍ତି। ଚଣ୍ଡୀ ପୁରାଣର କଥାବସ୍ତୁ ଆରମ୍ଭ କରିବା ବେଳେ ପ୍ରଥମେ କବି କାହାର ବର୍ଣ୍ଣନା କରିଛନ୍ତି? ମହାକବି ସାରଳା ଦାସ ଚଣ୍ଡୀ ପୁରାଣର କଥାବସ୍ତୁ ବର୍ଣ୍ଣନା କଲାବେଳେ ପ୍ରଥମେ ମଙ୍ଗଳାଚରଣରେ ବିଘ୍ନରାଜ ଗଣେଶଙ୍କର ବର୍ଣ୍ଣନାଗାନ କରୁଛନ୍ତି। କେଉଁ ବିଷୟକୁ ସାରଳା ଦାସ ମହାଭାରତରେ ନୂତନ ସଂଯୋଗ କରିଛନ୍ତି? ପୂର୍ବରୁ ନଥିବା କେତେକ ଘଟଣାକୁ ସାରଳା ଦାସ ମହାଭାରତରେ ବର୍ଣ୍ଣନା କରିଛନ୍ତି। ସୁରେଖା ହରଣ, ସାରଳା ହରଣ, ଚନ୍ଦ୍ରାବତୀ ହରଣ, ଉଷା ହରଣ, ନୀଳେନ୍ଦ୍ରୀ କନ୍ୟା ହରଣ, ଅନନ୍ତା ଶୂଦ୍ର କଥା ଆଦି ସାରଳା ଦାସକୁ ନୂତନ ଭାବରେ ରୂପ ଦେଇଛନ୍ତି। ମହାଭାରତରେ ଯୋଦ୍ଧାମାନଙ୍କର ବେଶଭୂଷା କିପରି ବର୍ଣ୍ଣନା କରାଯାଇଛି? ସାରଳା ମହାଭାରତରେ ଯୋଦ୍ଧାମାନଙ୍କର ବେଶଭୂଷା ବର୍ଣ୍ଣନା ରହିଛି, ଯଥା ଯୋଦ୍ଧାମାନେ କଟିରେ ତରବାରୀ, ଲଲାଟରେ କସ୍ତୁରୀ ତିଳକ, ମଥାରେ ପାଗ, ଅଣ୍ଟାରେ ପାଛୋଟି, ଟୋପାବର ମୁକୁଟମାନ ବ୍ୟବହାର କରିଥିଲେ। ମହାଭାରତ କେଉଁ ବୃତ୍ତରେ ରଚିତ? ସାରଳା ମହାଭାରତ ଦାଣ୍ଡି ବୃତ୍ତରେ ରଚିତ। ପ୍ରକାର ଛାନ୍ଦରେ ପଦର ଅକ୍ଷର ସଂଖ୍ୟାର ଅସମାନତା ହିଁ ତାଙ୍କ ପାଣ୍ଡିତ୍ୟର ଏକ ଅଭ୍ରାନ୍ତ ନମୁନା ଭାବେ ଗ୍ରହଣ କରାଯାଇପାରେ। ବିଲଙ୍କା ରାମାୟଣ କେଉଁ ଗ୍ରନ୍ଥର ଅନୁସରଣରେ ରଚିତ? ବିଲଙ୍କା ରାମାୟଣ ସଂସ୍କୃତ ଭାଷାରେ ରଚିତ ଶାକ୍ତ ଧର୍ମାବଲମ୍ବୀମାନଙ୍କ ଅତ୍ୟନ୍ତ ପ୍ରିୟ ଅଦ୍ଭୁତ ରାମାୟଣ ଅନୁସରଣରେ ରଚିତ ଏକ ରାମାୟଣ ଗ୍ରନ୍ଥ। କପିଳେନ୍ଦ୍ର ଦେବଙ୍କ ସମୟକାଳ କେତେ ଖ୍ରୀଷ୍ଟାବ୍ଦ? କପିଳେନ୍ଦ୍ର ଦେବଙ୍କ ସମୟକାଳ 1452 ଖ୍ରୀଷ୍ଟାବ୍ଦରୁ ଆମର 1497 ଖ୍ରୀଷ୍ଟାବ୍ଦ। ସାରଳା ଦାସ କେଉଁ ମହାଗ୍ରନ୍ଥ ପାଇଁ ସର୍ବଜନିତ ବିଦିତ? ସାରଳା ଦାସ ମହାଭାରତ ଗ୍ରନ୍ଥ ପାଇଁ ସର୍ବଜନ ବିଦିତ। ସାରଳା ଦାସଙ୍କ ମହାଭାରତ ବ୍ୟତୀତ ଅନ୍ୟ ଦୁଇ ଖଣ୍ଡ ଗ୍ରନ୍ଥର ନାମ ଲେଖ। ସାରଳା ଦାସଙ୍କ ମହାଭାରତ ବ୍ୟତୀତ ଅନ୍ୟ ଦୁଇ ଖଣ୍ଡ ଗ୍ରନ୍ଥର ନାମ ହେଲା ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ। ତ ଇଏ ଥିଲା ଆମର ସାରଳା ସାହିତ୍ୟର କିଛି ସର୍ଟ କୋଶ୍ଚିନ୍ ଆମେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯେଉଁ ଯେଉଁ ବିଷୟର ଆମର କୋଶ୍ଚିନ୍ ଆନ୍ସର୍ ଦରକାର, ସର୍ଟ କୋଶ୍ଚିନ୍ କି ଲଙ୍ଗ କୋଶ୍ଚିନ୍, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ଭିଡ଼ିଓଟି ରଖୁଛି, ନମସ୍କାର।